ବିଲରୁ ଫେରିଲା ବେଳକୁ ଏମିତି ପରିସ୍ଥିତି ହେଲା କି ଗୋଟେ ସାଇକେଲରେ 3 ଜଣ ବସି ଫେରିଲୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସବୁ ନିତ୍ୟକର୍ମ ସାରି ବୁଟ ମୁଗ 2ଟା ଖାଇଦେଇ ଯାଇଥିଲି ବିଲକୁ କିଛି କାମରୁ। ବିଲରେ ଯାହା ସବୁ କାମ ଥିଲା ସେସବୁକୁ ସାରି ଫେରିଲା ବେଳକୁ ଆଉ 2 ଜଣ ଭକୁଆ ଚାଲି ଚାଲି ଯାଇ ବିଲରେ। ତ ସେ 2 ଜଣଙ୍କ ପାଖରେ ସାଇକେଲ ନଥିଲା ଫେରିବା ପାଇଁ, ତେଣୁ ତାଙ୍କୁ ମୋ ସାଇକେଲରେ ବସେଇ ଘରକୁ ନେଇକି ଆସିଲି। ଆଉ ବିଶ୍ୱାସ କରିବନି, ଗୋଟିଏ ସାଇକେଲରେ 3 ଜଣ ବସିକି ଆସିଲୁ। ଆଉ ସତ କହୁଛି, ଘରେ ପହଞ୍ଚିଲା ବେଳକୁ ମୂଷା ମାନେ ପେଟରେ କବାଡି ଖେଳିଲେଣି। ତେଣୁ ମୁଁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ଗାଧେଇକି ଆସି ଭାତ 2ଟା ଖାଇଦେଲି। ଆଉ ବେଳଟା ସେମିତି କିଛି ବିଶେଷ କାମ ନଥିବାରୁ ପଦା ଆଡ଼ିକି ଟିକେ ବୁଲାବୁଲି କରିବାକୁ ପଳେଇ ଯାଇଥିଲି। ଆଉ ସନ୍ଧ୍ୟା ବେଳେ ମାମା କହିବାରୁ ଟିକେ ମାର୍କେଟ ଯାଇଥିଲି। ମାର୍କେଟ ଯିବାର କାରଣଟି ହେଉଛି କି ଏଇ ଡ୍ରପଟା ସରିଯାଇଛି, ତେଣୁ ଘରୁ ପଇସା ନେଇ ଗୋଟେ ନୂଆ ଡ୍ରପ ଆଣିବାକୁ ମାର୍କେଟ ଯାଇଥିଲି। ମାର୍କେଟରୁ ଫେରିଲା ପରେ ଆମ ଗେହ୍ଲାରେ କିଛି ଏମିତିକା ମୁହଁ ଦେଖି ସନ୍ଧ୍ୟା ବେଳର ମାହଲଟା ପୁରା ମଜାମସ୍ତିରେ କଟାଇଲି। ତାପରେ ରାତି ଖାଇବାରେ ରୁଟି ଆଉ ଭଜା ଖାଇ ମୁଁ ଯାଉଛି ଶୋଇବାକୁ। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ।